ଅକ୍ଷୟ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କବିତା ପାଠ। ଏହି କବିତା ପାଠରେ ଅଂଶଗ୍ରହଣ କରିଛନ୍ତି ଶ୍ୱେତା ରାଉତ। ଏ ଜଣେ ସୁପ୍ରସିଦ୍ଧା କବୟିତ୍ରୀ। ତାଙ୍କର ବହୁ କବିତା ପ୍ରସିଦ୍ଧି ଲାଭ କରିଛି। ଏହା ବ୍ୟତୀତ ଅନ୍ୟତମ କବୟିତ୍ରୀ ହେଉଛନ୍ତି ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ପୃଷ୍ଟି, ଯିଏକି ସେ ତାଙ୍କର ଏକ କବିତା ପଢ଼ି ଶୁଣେଇଛନ୍ତି। ସେ ଜଣେ ସୁପ୍ରତିଷ୍ଠିତ କବୟିତ୍ରୀ। ଏହାପରେ ଅଛନ୍ତି ଶିକ୍ଷୟିତ୍ରୀ ବନଜା ସାମଲ, ଯିଏକି ସବୁବେଳେ କବିତା ଲେଖନ୍ତି, ଗପ ଲେଖନ୍ତି ଏବଂ ସମାଜ ଚିନ୍ତାରେ ବ୍ୟସ୍ତ ଥାଆନ୍ତି। ତେବେ ତାଙ୍କ କଣ୍ଠରୁ ଶୁଣିବା ସ୍ୱରଚିତ କବିତା ପାଠ। ନମସ୍କାର। ମୋ କବିତାର ଶୀର୍ଷକ ଛଳନା। ନିର୍ଭେଜାଲ ମନଟିଏ କେଉଁଠୁ ପାଇବ କୁହ? ନିର୍ଭେଜାଲ ମନଟିଏ କେଉଁଠୁ ପାଇବ କୁହ? ହସ ଲାଗେ ଏବେ ଭାରି ଭାରି, ଏତେ ହାଲୁକା ଲାଗେ ରେ ଲୁହ। ହସ ଲାଗେ ଏତେ ଭାରି ଭାରି, ହାଲୁକା ଲାଗେ ରେ ଲୁହ। ବିଶ୍ୱାସ ଗଛରେ ପ୍ରତାରଣା ଫଳେ, ନୀରବେ କୁହୁଳେ କୁହ। ପରିଚୟହୀନ ସଂସାର ଭିତରେ କିଏ ତୁମ ଆପଣାର? ପରିଚୟହୀନ ସଂସାର ଭିତରେ କିଏ ତୁମ ଆପଣାର? ନିଜ ଛାଇ ଲାଗେ ଅଚିହ୍ନା ଅଜଣା, ଅନ୍ଧାର ଲାଗେ ନିଜର। ଚିହ୍ନି ହୁଏ ନାହିଁ ମଶାଣି ମନ୍ଦିର, ଲହୁ ଲୁହ ଏକାକାର, ଲହୁ ଲୁହ ଏକାକାର। କାହାକୁ କହିବ ଈଶ୍ୱର ବୋଲି, କାହିଁକି କରିବ ସ୍ତୁତି? କାହାକୁ କହିବ ଈଶ୍ୱର ବୋଲି, କାହିଁକି କରିବ ସ୍ତୁତି? ଛଳନା ନିଆଁରେ ଜଳୁଛି ଦୁନିଆ, ହସେ ମିଥ୍ୟା ପ୍ରତିଶ୍ରୁତି। ନିଶ୍ୱାସ ପାଲଟେ ଦୀର୍ଘଶ୍ୱାସ ଏଠି, ନୀରବତା ଚିର ସାଥୀ, ନୀରବତା ଚିର ସାଥୀ। କେଉଁ ବନ୍ଧନରେ ବାନ୍ଧିବୁ ନିଜକୁ ମାୟାରେ ବାୟା ହୋଇ? କେଉଁ ବନ୍ଧନରେ ବାନ୍ଧିବୁ ନିଜକୁ ମାୟାରେ ବାୟା ହୋଇ? ସୁଖରେ ସଭିଏଁ ସହଯାତ୍ରୀ ହେବେ, ଦୁଃଖରେ ଦେବେ ଦୂରେଇ, ଦୁଃଖରେ ଦେବେ ଦୂରେଇ। ପାହାଡ଼ ଛାତିର କଷଣ କେ ବୁଝେ? ନଈ ହୁଏ ମରୁଭୂଇଁ, ନଈ ହୁଏ ମରୁଭୂଇଁ। ମୁଁ ପାଠ କରିବାକୁ ଯାଉଛି, ଲକ୍ଷ୍ମୀପ୍ରିୟା ପୃଷ୍ଟି, ଦଶରଥପୁର, ଯାଜପୁର। କବିତାର ଶୀର୍ଷକ ତୁ ଦିଅଁ ହେଲା ପରେ। ତୁ ମଞ୍ଜିରୁ ଗଜା ହୋଇ ଭୂମି ଉପରକୁ ଉଠିବା ଦିନଠୁ ମୁଁ ଦେଖୁଛି ସ୍ୱପ୍ନ। ତୁ ମଞ୍ଜିରୁ ଗଜା ହୋଇ ଭୂମି ଉପରକୁ ଉଠିବା ଦିନଠୁ ମୁଁ ଦେଖୁଛି ସ୍ୱପ୍ନ। କେତେ କଳ୍ପନା ଜଳ୍ପନା, କେତେ ଆନନ୍ଦ ନିରାନନ୍ଦ, କେତେ ଆଶା ଭରସା, ପୁଣି କେବେ ଭୟ ଆଉ ନିରାଶା। ତୁ ମଞ୍ଜିରୁ ଗଜା ହୋଇ ଭୂମି ଉପରକୁ ଉଠିବା ଦିନଠୁ ମୁଁ ଦେଖୁଛି ସ୍ୱପ୍ନ। କେତେ କଳ୍ପନା ଜଳ୍ପନା, କେତେ ଆନନ୍ଦ ନିରାନନ୍ଦ, କେତେ ଆଶା ଭରସା, ପୁଣି କେବେ ଭୟ ଆଉ ନିରାଶା। ସତରେ ସତରେ ତୁ ଯେବେ ଅଗଣାରେ ଆଖି ଖୋଲିଲୁ, ଚାରିଆଡ଼େ ହୁଲସ୍ତୁଲ ହେଲା। ସତରେ ତୁ ଯେବେ ଅଗଣାରେ ଆଖି ଖୋଲିଲୁ, ଚାରିଆଡ଼େ ହୁଲସ୍ତୁଲ ହେଲା। କଳସ ବସିଲା, ଫୁଲମାଳ ବାସିଲା, ଶଙ୍ଖ ହୁଳହୁଳିରେ ଚାରିଆଡ଼େ କମ୍ପିଲା। ସତରେ ତୁ ଯେବେ ଅଗଣାରେ ଆଖି ଖୋଲିଲୁ, ଚାରିଆଡ଼େ ହୁଲସ୍ତୁଲ ହେଲା। କଳସ ବସିଲା, ଫୁଲମାଳ ବାସିଲା, ଶଙ୍ଖ ହୁଳହୁଳିରେ ଚାରିଆଡ଼ କମ୍ପିଲା। ଆଉ ମୁଁ ହେଲି ଅଧିକରୁ ଅଧିକ ବିଭୋର, ମୋ ଚାରିପଟେ ଲାଗିଲା ରଙ୍ଗମୟ ଆଉ ଖାସ୍ ଋତୁଖୋର। ଆଉ ମୁଁ ହେଲି ଅଧିକରୁ ଅଧିକ ବିଭୋର, ଆଉ ମୋ ଚାରିପଟେ ଲାଗିଲା ରଙ୍ଗମୟ ଖାସ୍ ଋତୁଖୋର। ଖବର ଆସିଲା, ଖବର ଆସିଲା, ତୁ କାଳେ ଦିଅଁ ହେବୁ, ମନ୍ଦିରରେ ପୂଜା ପାଇବୁ। ମୁଁ ଆନନ୍ଦରେ ଅଧୀର ହେଲି। ଖବର ଆସିଲା, ତୁ କାଳେ ଦିଅଁ ହବୁ, ମନ୍ଦିରରେ ପୂଜା ପାଇବୁ। ମୁଁ ଆନନ୍ଦରେ ଅଧୀର ହେଲି। ତତେ କୁଣ୍ଢାଇ ଧରି କେତେ କାନ୍ଦିଲି, ଖୁବ୍ ଗୋଟେ ବିଭୋର ପଣରେ, ଖୁବ୍ ଗୋଟେ ଆତ୍ମୀୟତା ଭାବରେ। ମୋ ଆଖି ସାମ୍ନାରେ ନାଚି ଯାଉଥିଲା, ମୋ ଆଖି ସାମ୍ନାରେ ନାଚି ଯାଉଥିଲା ତୋ ସହ ବିତାଇଥିବା ମୁହୂର୍ତ୍ତ, କେବେ ଅନ୍ତରଙ୍ଗତାର, କେବେ ବିଷାଦ। ମୋ ଆଖି ସାମ୍ନାରେ ନାଚି ଯାଉଥିଲା ତୋ ସହ ବିତାଇଥିବା ମୁହୂର୍ତ୍ତ, କେବେ ଅନ୍ତରଙ୍ଗତାର, କେବେ ବିଷାଦର। ସବୁକିଛି ତୁଚ୍ଛ ଲାଗୁଥିଲା ତୋ ଦିଅଁ ପଣିଆ ପାଖରେ। ସବୁକିଛି ତୁଚ୍ଛ ଲାଗୁଥିଲା ତୋ ଦିଅଁ ପଣିଆ ପାଖରେ। ଆଖି ମୋର ସ୍ୱପ୍ନ ଆଉ ଲୁହରେ ଛଳ ଛଳ ଥିଲା। ଆଖି ମୋର ସ୍ୱପ୍ନ ଆଉ ଲୁହରେ ଛଳ ଛଳ ଥିଲା, ଗୋଟେ ନିଆରା ଅଭାବୀପଣରେ, ଗୋଟେ ନିଆରା ଅଭାବୀପଣରେ, ଗୋଟେ ଦାରୁଣ ଅସହାୟତା ବୋଧରେ। ତଥାପି ସବୁକିଛି ତୁଚ୍ଛ ଲାଗୁଥିଲା ତୋ ଦିଅଁ ପଣିଆ ପାଖରେ। ତଥାପି ସବୁକିଛି ତୁଚ୍ଛ ଲାଗୁଥିଲା ତୋ ଦିଅଁ ପଣିଆ ପାଖରେ। ସମୟ ପାଛୋଟି ନେଲା, ତୁ ଦିଅଁ ହେଲୁ। ସମୟ ପାଛୋଟି ନେଲା, ତୁ ଦିଅଁ ହେଲୁ, ହେଲେ ମୁଁ ନିର୍ବାକ ନିଷ୍ପନ୍ଦ ସେଦିନଠୁ। ସମୟ ପାଛୋଟି ନେଲା, ତୁ ଦିଅଁ ହେଲୁ, ହେଲେ ମୁଁ ନିର୍ବାକ ନିଷ୍ପନ୍ଦ ସେଦିନଠୁ। ନା ତୋତେ ଦେଖିପାରୁଛି, ନା ଛୁଇଁ ପାରୁଛି, ନା କୋଳକୁ ଟାଣି ଆଣିପାରୁଛି, ନା ସୁଖ ଦୁଃଖ କହିପାରୁଛି। ସବୁ ରାସ୍ତା ଏବେ ତୋ ପାଖକୁ ବନ୍ଦ। ସମୟ ପାଛୋଟି ନେଲା, ତୁ ଦିଅଁ ହେଲୁ, ହେଲେ ମୁଁ ନିର୍ବାକ ନିଷ୍ପନ୍ଦ ସେଦିନ। ନା ତୋତେ ଦେଖିପାରୁଛି, ନା ଛୁଇଁ ପାରୁଛି, ନା କୋଳକୁ ଟାଣି ଆଣିପାରୁଛି, ନା ସୁଖ ଦୁଃଖ କହିପାରୁଛି। ସବୁ ରାସ୍ତା ଏବେ ତୋ ପାଖକୁ ବନ୍ଦ। କାରଣ ତୁ ଦିଅଁ ହେବା ପରେ, କାରଣ ତୁ ଦିଅଁ ହେବା ପରେ ବୋଧେ ତୁ ହୋଇଗଲୁ ପଥର, ଆଉ ମୁଁ ସେମିତି ନିହାତି ଅବୋଧ ମଣିଷ ମାତର। କାରଣ ତୁ ଦିଅଁ ହେବା ପରେ ବୋଧେ ତୁ ହୋଇଗଲୁ ପଥର, ଆଉ ମୁଁ ସେମିତି ନିହାତି ଅବୋଧ ମଣିଷ ମାତର। ଧନ୍ୟବାଦ। ମୋ କବିତାର ଶୀର୍ଷକ ଅଭିଳାଷ। ନୀରବ ନିଶୀଥେ ବସି ଚାହିଁ ଆକାଶର ଶଶୀ, ମନ ପକ୍ଷୀ କାନ୍ଦେ ଖାଲି ଗୁମୁରି ଗୁମୁରି। କେତେ କେତେ ପ୍ରଶ୍ନ ବାଣ ଜର୍ଜରିତ କରେ ପ୍ରାଣ, ହତାଶାରେ ନିଜକୁ ମୁଁ ପାରେ ନା ଉତ୍ତରି। ସମୟଟା ଯାଏ ସରି, ଆସିବନି ଆଉ ଫେରି, କି ଲାଭ ହେଲା ଆସି ଏ ମୋର ସଂସାରେ। ଜୀବନ ସରିବ ଦିନେ, ଛାଡ଼ି ସବୁ ଏ ଭୁବନେ, ଫେରିବାକୁ ହେବ ପରା ସେ ପର ପାରରେ। ଯେଉଁ ଜଗତ ଜୀବନ ଦେଲେ ଜୀବନ ଦାନ, ପ୍ରେରିଥିଲେ କାହିଁ ପାଇଁ ଏ ମର୍ତ୍ତ୍ୟ ଭୁବନେ। କରିନାହିଁ କିଛି ପୁଣ୍ୟ ଅବା ଧର୍ମ ଅରଜନ, କିବା ଭେଟି ଦେବି ଯାଇ ତାର ସେଇ ଚରଣେ। ଯେଉଁ ମହତ ଉଦ୍ଦେଶ୍ୟେ ପଠାଇଲେ ଏହି ଦେଶେ, ଉଦ୍ଦେଶ୍ୟ ତା ମୁହିଁ କିବା କରିଲି ସାଧନ। ସଂସାର ଜଞ୍ଜାଳେ ରହି ସୁଖ ପଛରେ ଗୋଡ଼ାଇ, ମରୁମୟ କଲି ପରା ମୋ ସାରା ଜୀବନ। ପିଛିଳ ପଥରେ ଚାଲି ଚାରିଆଡ଼େ ଖାଲି ବାଲି, ମରିଚିକା ଜୀବନରେ ହେଲା ଖାଲି ସାର। ଯେଉଁ ଭବରାଣ ମୋରେ ଜନମ ଦେଲେ ପୁରେ, ବୁଝି ନ ବୁଝି ପାରିଲି ଉଦ୍ଦେଶ୍ୟ ମୁଁ ତାର। ଜନମଟା ସାରିଦେଲି, ଜୀବନ ବ୍ୟର୍ଥ କଲି, ଚାଲି ନ ପାରିବି ଆଉ କଣ୍ଟକିତ ପଥରେ। ବସି ଏ ନିରିଜନରେ ଭାବେ କାଲି ବିଷାଦରେ, କି ଉତ୍ତର ଦେବି ଯାଇ ସେ କରୁଣା କରେ। ଚାରିଆଡ଼େ ଅଛି ବେଢ଼ି କେତେ ଯେ ଘନ କୁହୁଡ଼ି, ପାରୁନାହିଁ ଦେଖି ପରା ମୋ ଜୀବନ ସରଣୀ। ଜନ୍ମ ନେଲି ଯା ଆଶିଷେ, ଜଳେ ଖାଲି ଅବଶୋଷେ, ମନର ମୟୂରୀ ମୋର ସଦା ହୁଏ ଗୁଣି। କରି ଚକ୍ଷୁ ଉନ୍ମୀଳନ ଦୂରି ଅଜ୍ଞାନ ଲୋଚନ, ମାଗୁଛି ବିଭୁ ଆଶିଷ ସବିନୟରେ। ଅବଶିଷ୍ଟ ଜୀବନରେ ରହି ଏ ମର ମର୍ତ୍ତ୍ୟରେ, ପ୍ରସରି ଯାଏ ମୁଁ ପରା ପ୍ରତି ପ୍ରାଣପୁରେ। ଦୁଃଖୀ ଦୁଃଖ ହରଣରେ ସମର୍ଥକର ହେବାରେ, ସାର୍ଥକ ମୋ କରିଦିଅ ଏ ଜୀବନ ଛାର। ଆନର ଅଧର ହାସ୍ୟ ହେଉ ଜୀବନ ସର୍ବସ୍ୱ, ଉଦ୍ଦେଶ୍ୟ ପୂରଣ ନିଶ୍ଚୟ ହେବ ସେ ବୀର। ଜୀବନ ଶେଷେ ମୋର ଆତ୍ମା ପକ୍ଷୀ ପାଶେ ତାର, ପହଞ୍ଚିବ ନ ଜଳିତ ଅବଶୋଷ ନିଆଁରେ। ହସ ହସ ବଦନରେ ଆଲିଙ୍ଗିବ ମୋତେ କରେ, ସ୍ଥାନିତ କରିବ ତାର ଶ୍ରୀଚରଣରେ। ଜୟ ଜଗନ୍ନାଥ, ନମସ୍କାର।